ବ୍ରହ୍ମପୁର ଲଜ୍ଜା ନାବାଳକଙ୍କ ନାରକୀୟ କାଣ୍ଡ ନାବାଳିକାକୁ ତିନି ନାବାଳକଙ୍କ ଗଣ ଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟ ଲଜ୍ଜିତ ନାବାଳକଙ୍କ ନାରକୀୟ କାଣ୍ଡ ଯୌନ ରାକ୍ଷସର ରୂପ ନେଇଥିଲେ ସେହି ତିନି ନାବାଳକ ଘରେ କେହି ନଥିବାରୁ ସୁଯୋଗ ନେଇଥିଲେ କୌଣସି ସୂତ୍ରରୁ ଖବର ପାଇଥିଲେ ଘରେ ଏକା ରହିଛି ଦଶ ବର୍ଷୀୟ ନାବାଳିକା ସମସ୍ତ ଅଭିଯୁକ୍ତ ଥିଲେ ସେହି ଗାଁର ଚିହ୍ନା ପରିଚିତ ହୋଇଥିବାରୁ ପ୍ରଥମେ କଥା କହି ଘରେ ପଶିଥିଲେ ଘରେ ବାପା ମା ନଥିବାରୁ ଜବରଦସ୍ତି ଦଶ ବର୍ଷୀୟ ନାବାଳିକାଙ୍କ ସହ କରିଥିଲେ ଗଣ ଦୁଷ୍କର୍ମ ଏହାପରେ ଘରୁ ଚମ୍ପଟ ମାରିଥିଲେ କିନ୍ତୁ ଏବେ ପୋଲିସ ହେପାଜତରେ ତିନି ନାବାଳକ ଅଭିଯୁକ୍ତ ଫାର୍ଷ୍ଟ ଇନଭେଷ୍ଟିଗେସନ ଆମର ଆରମ୍ଭ ହୋଇଛି ସେ ଇନଭେଷ୍ଟିଗେସନରେ ଯାହା ଲିଗାଲ ଫର୍ମାଲିଟିଜ ଅଛି ଯାହା ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି ଏହିସବୁ କେସେସ୍ରେ ସେଗୁଡ଼ାକୁ ଫଲୋ କରିକି ଇନଭେଷ୍ଟିଗେସନ୍ ଚାଲୁଅଛି ଏହି ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ରିଟେନ୍ କରାହେଇଛି ତାଙ୍କର ପଚରାଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ପୁଣି ଥରେ ଜଣେ ଚିହ୍ନା ପରିଚିତ ପାଲଟିଲା ପିଶାଚ ସାବାଳକ ହୋଇନଥିଲେ ବି ହୀନ ଅପରାଧ ପାଇଁ ମନରେ ସାହସ ଆଣିଥିଲେ ରାଜ୍ୟରେ ଏଭଳି ଘଟଣା ବଢିବାରେ ଲାଗିଛି ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ ଏଇ ଯେଉଁମାନେ ତିନି ଜଣ ଯାକ କହୁଛନ୍ତି ନାବାଳିକ ରେପ କରିଛନ୍ତି ନାବାଳକ ସେମାନଙ୍କ ପାଇଁ ଆଇନ ଏବେ ଆଉ ଆଗ ଭଳିଆ ନାହିଁ କାହିଁକି ନା ଷୋହଳ ବର୍ଷ ହେଇଯାଇଥିଲେ 18 ଇୟର୍ସ ବିଲୋ ହେଲେ ବି ଷୋହଳ ବର୍ଷ ଉପରକୁ ହେଇଥିଲେ ସେମାନଙ୍କୁ ମେଜର ଯେମିତି ଦଣ୍ଡ ପାଉଛି ସେଇଭଳିଆ ଦଣ୍ଡ ଦେବା ପାଇଁ ଏବେ ଆଦେଶ ହେଇଛି କାହିଁକି ନା ନିର୍ଭୟା କେସରେ ସେ ନାବାଳକଟି ଖସି ଯାଇଥିଲା ଯିଏକି ସବୁଠୁ ଗରିବ କାମ କରିଥିଲା ସବୁଠୁ ଇନିୟସ କାମ ସେ କରିଥିଲା ତାପରେ ଆଇନ କଡାକଡି ହେଇଯାଇଛି ଏଥିରେ ସୁରକ୍ଷା କିଏ ଦେବ ସୁରକ୍ଷା ହଉଛି ଆମର ସାମାଜିକ ସୁରକ୍ଷା ଯେତେ ଥିଲେ ବି ଆମେ ନିଜେ ବି ଆୱାର ହେବା ଦରକାର ଆଜ୍ଞା ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ଛାନଭିନ ଆରମ୍ଭ କରିଥିଲା ପୋଲିସ ଅଭିଯୋଗ ଆଧାରରେ ତିନି ଜଣ ନାବାଳକଙ୍କୁ ନିଜ ହେପାଜତକୁ ନେଇଛି ବ୍ରହ୍ମପୁର ପୋଲିସ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ